ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଲିନୁ ଏବେ ଚୁଲିରେ କ'ଣ ପୋଡ଼ୁଛି। ଝିଅ, କ'ଣ ପୋଡ଼ୁଛୁ? ବାଦାମ କେଉଁଠୁ ଆଣିଲୁ? ଦେଖିପାରୁଥିବେ ଲିନୁ ଏବେ ବାଦାମ ପୋଡ଼ୁଛି। ପୋଡ଼ି ସାରିଲା ପରେ ସେ ଖାଇବ। ଏବେ ଝାଡ଼ୁ କରୁଥିଲା। ବର୍ତ୍ତମାନ ପବନ ବହୁତ ଜୋରରେ ଆସୁଛି। ଲିନୁ, ହାଏ କହିଦେ। ଲିନୁ ଏବେ ପୋଡ଼ି ସାରିଲା ପରେ ବାଦାମ ସେ ଦୁଆର ଝାଡ଼ୁ କରିବ। ବହୁତ ଜୋରରେ ପବନ ଆସୁଛି। ପବନ ହେଉଛି, ଘର ଦ୍ୱାର କେତେ ଅପରିଷ୍କାର ହେଲାନି, ସବୁଆଡ଼େ ଅଳିଆ ପଡ଼ିକି। ଆମର ଏବେ ରୋଷେଇ ସରିଲା। କେତେ ଜୋରେ ଖରା କାଟୁଛି, ତଥାପି ପବନ ହେଉଛି। ଝାଡ଼ୁ କରି ସାରିଲା ପରେ କ'ଣ କରିବୁ? ଲିନୁ ଗାଧେଇନି। ଲିନୁ ଗାଧେଇବ, ଗାଧେଇ ସାରିଲା ପରେ ଖାଇବ। ଦେଖ ସାଙ୍ଗମାନେ, କେତେ ଜୋରରେ ଖରା କାଟୁଛି। ମାନେ ଏତେ ଜୋରେ ଖରା କାଟୁଛି, ଘରୁ ବାହାରି ହବନି। ଲିନୁ ଏଠି ବସିକି ଲିନୁ, କେତେବେଳେ ଝାଡ଼ୁ କରିବୁ? ଦେଖ ସାଙ୍ଗମାନେ, ଲିନୁ ଏବେ ଝାଡ଼ୁ କରୁଛି। ସେ ଲିନୁ ଝାଡ଼ୁ କରିବା ପାଇଁ ଆଗ ଗୋଟେ ଝାଡ଼ୁ ତାକୁ କହିଲା ମାତ୍ରକେ ସେ ଝାଡ଼ୁ କରିବ। ଆପଣ ଦେଖିପାରୁଥିବେ ଲିନୁ କେମିତି ଝାଡ଼ୁ କରୁଛି। ଆପଣମାନେ ବି ହିନ୍ଦୀ ନିଜ କାମ ନିଜେ କରନ୍ତୁ। ତାକୁ ଝାଡ଼ୁ ନ କହିଲେ ବି କରିବା ପାଇଁ ସେ ଝାଡ଼ୁ କରିବ, କାହିଁକିନା ତାକୁ ଝାଡ଼ୁ କରିବା ପାଇଁ ଭଲ ଲାଗେ। ଅଳିଆ ହେଲେ କ'ଣ ଭଲ ଦେଖାଯିବ? ପବନ ତ ଆସୁଛି ଯେ ସିଆଡ଼େ ଅଳିଆ ପୁଣି ଉଡ଼ି ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖ ସେ ଝାଡ଼ୁ କରୁଛି, ତଥାପି ପବନ ଆସୁଛି, ଅଳିଆ ହେପଟିକି ଓଲଟା ପଳଉଛି। ତ ହେତିକି କଥା ଝିଅ, ଆଉ ଝାଡ଼ୁ କରନି, ଉଡ଼ି ଯାଉଛି ଆଉ। ଉଡ଼ିଗଲା କ'ଣ ତୁ ଝାଡ଼ୁ କରିବୁ? ଖରା କାଟୁଛି, ଆଡ଼େ ଯାଅନି। ହ୍ୟାଲୋ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିଦେବେ। ରହିଲି।